ମାତୃ ଆରାଧନା ଓ ଉପାସନାର ମୂଳପୀଠ ଏଇ ଆମ ଓଡ଼ିଶା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ଇଷ୍ଟ ଦେବତା। ମାତ୍ର ସବୁ ଗ୍ରାମରେ ମା ଜଗଜ୍ଜନନୀ ଗ୍ରାମ ଦେବୀ ରୂପରେ ପୂଜିତା। ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ସାକ୍ଷାତ ଦକ୍ଷିଣ କାଳୀ। ଅନନ୍ୟ ଉତ୍କଳ ଭୂମି, ଅନନ୍ୟ ଏ ମାତୃ ଆରାଧନାର ମାହାତ୍ମ୍ୟ। ପାର୍ବଣରେ ଆମ ସହ ଦେଖନ୍ତୁ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ମାତୃବନ୍ଦନା। ଭକ୍ତି ଅର୍ଘ୍ୟ ମାତୃବନ୍ଦନା ଅକ୍ଟୋବର 7 ତାରିଖରୁ ସକାଳ 6। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।